ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା, ଆମର ଏସ୍ଆଇପି ଆମାଉଣ୍ଟଟି ଯଦି ନିର୍ଦ୍ଦିଷ୍ଟ ତାରିଖରେ ବ୍ୟାଙ୍କ ଆକାଉଣ୍ଟରୁ ଡେବିଟ୍ ହେଲା ନାହିଁ ବା କଟିଲା ନାହିଁ, ତେବେ ଆମକୁ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଧରନ୍ତୁ, ଆପଣଙ୍କର ମାସର 5 ତାରିଖରେ ଏସ୍ଆଇପି ଆମାଉଣ୍ଟଟି କଟିବାର ଥିଲା, କିନ୍ତୁ କୌଣସି କାରଣରୁ ଆକାଉଣ୍ଟ ବାଲାନ୍ସ ଲୋ ଥିବାରୁ ଆପଣଙ୍କର ଏସ୍ଆଇପି ଆମାଉଣ୍ଟଟି ସେଇ ନିର୍ଦ୍ଦିଷ୍ଟ ତାରିଖରେ କଟିଲା ନାହିଁ। ତେବେ ଆପଣଙ୍କର ଖାତା ଯେଉଁ ବ୍ୟାଙ୍କରେ ଅଛି, ସେଇ ବ୍ୟାଙ୍କର ନିୟମ ଅନୁଯାୟୀ ଆପଣଙ୍କର ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଫେଲିଓରର ଫାଇନ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିବ। କିନ୍ତୁ ସେ ଫାଇନ୍ଟି କେତେ, ଆସନ୍ତୁ ଜାଣିବା। ଆପଣଙ୍କର ଖାତା ଧରନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇରେ ଅଛି, ତେବେ ଆପଣଙ୍କର ଖାତାରୁ 295 ଟଙ୍କା ପର ଏସ୍ଆଇପି ଫାଇନ୍ ହିସାବରେ କଟିବ। ଧରନ୍ତୁ, ଆପଣ 5 ତାରିଖରେ ଦୁଇଟି ଏସ୍ଆଇପି କଟିବାର ଥିଲା, କିନ୍ତୁ କୌଣସି କାରଣରୁ ଗୋଟିଏ ବି ଏସ୍ଆଇପି କଟିଲା ଏବଂ ଆଉ ଗୋଟିଏ ଏସ୍ଆଇପି କଟିଲା ନାହିଁ, ତେବେ ଆପଣଙ୍କୁ ଗୋଟିଏ ଫାଇନ୍ ଅର୍ଥାତ୍ 295 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଧରନ୍ତୁ, ସେଇ 5 ତାରିଖରେ ଦୁଇଟି ଯାକ ଏସ୍ଆଇପି ଆପଣଙ୍କର ମିନିମମ୍ ବାଲାନ୍ସ ଯୋଗୁଁ କଟିଲା ନାହିଁ, ତେବେ ଆପଣଙ୍କୁ ଦୁଇଥର ମାନେ ଦୁଇ ଗୁଣନ 295 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେହିପରି ଆପଣଙ୍କର ଏଚ୍ ଡି ଏଫ୍ ସି ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଆପଣଙ୍କୁ 590 ଟଙ୍କା ପର ଏସ୍ I P failure ହିସାବରେ ଫାଇନ୍ ଦେବାକୁ ପଡ଼ିବ। ସେହିପରି ଯଦି ଆପଣଙ୍କର ଆକାଉଣ୍ଟଟି ଆଇସିଆଇସିଆଇ ବ୍ୟାଙ୍କରେ ଅଛି, ତେବେ ଆପଣଙ୍କୁ 590 ଟଙ୍କା ପ୍ରତ୍ୟେକ ଏସ୍ I P failure ହିସାବରେ ଦେବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନବିରେ ଅଛି, ତେବେ ଆପଣଙ୍କର ଫାଇନ୍ ହିସାବରେ 295 ଟଙ୍କା ପର ଏସ୍ I P କଟିବ। ଆଉ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଆକ୍ସିସ୍ ବ୍ୟାଙ୍କରେ ଅଛି, ତେବେ ଆପଣଙ୍କର 590 ଟଙ୍କା ଫାଇନ୍ ହିସାବରେ ପର ଏସ୍ I P ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ଆପଣମାନେ ପ୍ରତ୍ୟେକ ମାସରେ ଏସ୍ I P ଆମାଉଣ୍ଟଟି ଯେପରି ନିର୍ଦ୍ଦିଷ୍ଟ ତାରିଖରେ ସୁରୁଖୁରୁରେ ବ୍ୟାଙ୍କ ଆକାଉଣ୍ଟରୁ କଟିବ, ସେଥିପ୍ରତି ସତର୍କ ରୁହନ୍ତୁ। ଧନ୍ୟବାଦ।